ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚୌରାନବେ ଜଣ ବିଶିଷ୍ଟ କଳାକାରଙ୍କୁ ଦୁଇହଜାର ବାଇଶ ଓ ଦୁଇହଜାର ତେଇଶ ବର୍ଷ ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରିଛନ୍ତି ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସଙ୍ଗୀତ ନୃତ୍ୟ ନାଟକ ଲୋକ ଏବଂ ଜନଜାତୀୟ କଳା କଣ୍ଢେଇ ନାଚ ତଥା ଏହା ସହ ଜଡ଼ିତ ମଞ୍ଚ କଳା କ୍ଷେତ୍ରରେ କଳାକାରଙ୍କୁ ସମ୍ମାନିତ କରାଯାଇଛି ଏକାଡେମୀ ପୁରସ୍କାର ବ୍ୟତୀତ ସାତ ଜଣ ପ୍ରତିଷ୍ଠିତ କଳାକାରଙ୍କୁ ଏକାଡେମୀ ରତ୍ନ ପୁରସ୍କାର ଦିଆଯାଇଛି ଓଡ଼ିଶାର ଆଠ ଜଣ ଦକ୍ଷତା ସମ୍ପନ୍ନ ଶିଳ୍ପୀ ଏହି ପୁରସ୍କାର ପାଇଛନ୍ତି ଦୁଇହଜାର ବାଇଶ ମସିହା ଲାଗି ଓଡ଼ିଶୀ ନୃତ୍ୟରେ ବିଶିଷ୍ଟ ଗୁରୁ ନିରଞ୍ଜନ ରାଉତ ଦୁଇହଜାର ତେଇଶ ମସିହା ଲାଗି ଓଡ଼ିଶୀ ସଙ୍ଗୀତରେ ଡକ୍ଟର ସଙ୍ଗୀତା ଗୋସାଇଁ ଏବଂ ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ପୁରସ୍କୃତ ହୋଇଛନ୍ତି ଯୁବ ପୁରସ୍କାର ସ୍ୱରୂପ ଓଡ଼ିଶୀ ନୃତ୍ୟ ପାଇଁ ଅରୁପା ଗାୟତ୍ରୀ ପଣ୍ଡା ଏବଂ ଛଉ ନୃତ୍ୟ ପାଇଁ ପ୍ରଦ୍ୟୁମ୍ନ କୁମାର ମହାନ୍ତ সম্মানিত হয়েছেন সেইপর ওড়শী নৃত্যে দেবাশিষ পটনা লোকনৃত্যে আলোক ও বিষয় এবং সামগ্রিক বৃত্তিপ্রে লমী নারায়ণ জেলা পুরস্কার পাচ্ছেন কেন্দ্র সংস্কৃতি রাষ্ট্রমন্ত্রী জি কিশন রেড্ডী সংসদীয় ব্যাপার মন্ত্রী অর্জুন রাম মেঘওয়াল প্রমুখ কার্যক্রমে উপস্থিত কেন্দ্র সঙ্গীত নাটক একাডেমি পুরস্কার লাভ করে ওশাকে গৌরবান্বিত করেছেন তিনজন গুরু দুই হাজার বাইশ বর্ষপ্রাই ଓଡ଼ିଶୀ ନୃତ୍ୟରେ ସଙ୍ଗୀତ ନାଟକ ପୁରସ୍କାର ଲାଭ କରିଥିବା ବିଶିଷ୍ଟ ନୃତ୍ୟଗୁରୁ ନିରଞ୍ଜନ ରାଉତ କହିଛନ୍ତି ସାଧନା ଓ ଏକାଗ୍ରତା ଥିଲେ ସଫଳତା ନିଶ୍ଚିତ ମିଳିବ ଏଥିରେ କୌଣସି ସନ୍ଦେହ ନାହିଁ ପୁରସ୍କାର ପାଇଁ ସେ ଆନନ୍ଦିତ ବୋଲି କହିଛନ୍ତି ସେହିପରି ଗୁରୁ ଡକ୍ଟର ସଙ୍ଗୀତା ଗୋସାହିଁ କହିଛନ୍ତି ଏହି ସମ୍ମାନ ପ୍ରୋତ୍ସାହିତ କରିବ ଦୀର୍ଘ ପଚାଶ ବର୍ଷ ଧରି ସେ ସଙ୍ଗୀତର ସେବା କରିଆସୁଛନ୍ତି ଭଗବାନଙ୍କ ଆଶୀର୍ବାଦରୁ ସାଧନାର ଫଳ ମିଳିଛି ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଏକ ପ୍ରତିକ୍ରିୟାରେ କହିଛନ୍ତି ସାଧନାର ସିଦ୍ଧିକୁ ସ୍ୱୀକୃତି ମିଳିଛି ଏହି ପୁରସ୍କାର ଆଗକୁ ଯିବା ପାଇଁ ଅଧିକ ପ୍ରେରଣା ଦେବ ପୁରସ୍କାରକୁ ତାଙ୍କ ଗୁରୁ କେଳୁଚରଣ ମହାପାତ୍ର ଦେବପ୍ରସାଦ ଦାସ ପଙ୍କଜରଣ ଦାସଙ୍କ ସମେତ ସ୍ୱାମୀ ରାଜେନ୍ଦ୍ରନାଥ ସାମନ୍ତରାୟ ଏବଂ ବାପା ମା'ଙ୍କୁ ଉତ୍ସର୍ଗ କରିଛନ୍ତି